ସଞ୍ଜୀବ ଭାଇ ଆସୁଛି। ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି, ଜଣେ ସାଧାରଣ ଲୋକ ମାଡ଼ ଖାଇକି ଯେତେବେଳେ ଥାନାକୁ ଯିବ, ଏଫଆଇଆର୍ କରିବ, ଯାହା ଯାହା ଦଫା ଲାଗିବା କଥା ଲାଗିବ, ପୋଲିସ ଥାନାରେ ଏଫଆଇଆର୍ କଲେ ତାକୁ ଅନ୍ୟ କେଉଁ ବିଭାଗର ଅଧିକାରୀ ତଦନ୍ତ କରିପାରିବେ? ଯେତେବେଳେ ଆଇପିସି ସିଆର୍ପିସି ଥିଲା, ବର୍ତ୍ତମାନ ଚେଞ୍ଜ ହେଇଛି ଭାରତୀୟ ନ୍ୟାୟ ସଂହିତା। ଭାରତୀୟ ନ୍ୟାୟ ସଂହିତାରେ ତ ମୁଁ କୌଣସି ଜାଗାରେ ଦେଖିଲି ନାହିଁ, ଥାନାରେ ଏଫଆଇଆର୍ ଦେଲେ ତାକୁ ପୋଲିସ ତାକୁ ଏନକ୍ୱାରି ନ କରିକି ଜିଲ୍ଲାପାଳ ଏନକ୍ୱାରି କରିବେ। ଏଇ ଯେଉଁ ଅସଙ୍ଗତି ଅଛି, ସେ ଅସଙ୍ଗତିକୁ ଦୂର କରିବାର ଦାୟିତ୍ୱ ହେଉଛି ହୋମ୍ ଡିପାର୍ଟମେଣ୍ଟର। ତେଣୁ ହୋମ୍ ଡିପାର୍ଟମେଣ୍ଟ ସେ ଦାୟିତ୍ୱ ନିଭାଉନଥିବାରୁ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, ସେଇଥିପାଇଁ ଆମେ ପ୍ରତିବାଦକୁ ସାନିତ କରୁଛୁ ଏବଂ ଜଣେ ବ୍ୟକ୍ତି ନ୍ୟାୟ ପାଇବା ଦରକାର ସେ ଡିମାଣ୍ଡ ରଖୁଛୁ।